ବହୁତ ଖୁସି ଲାଗୁଛି ଯେ ଯେଉଁ ଆଶାର ସହିତ ଯେଉଁ ଇଚ୍ଛାର ସହିତ ଆମେ ଯାଇଥିଲୁ ପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁଟା ଚାହୁଁଥିଲେ ସେଇ କାମଟା ବହୁତ ସୁରୁଖୁରୁରେ ହେଇଯାଉଛି। ଆଉ ଉତ୍ତରାଖଣ୍ଡର ସିଏମ୍ ସେ ମଧ୍ୟ ଆଗେଇ ଆସିଛନ୍ତି କାମଟିକୁ ଆଗକୁ ନେବା ପାଇଁକି। ଆଉ ଆଜି ଯେଉଁ ମିଟିଂଟି ଥିଲା ସେଇଟାକୁ ଧର୍ମେନ୍ଦ୍ର ପ୍ରଧାନ ଜୀ ବହୁତ ବହୁତ ଇଣ୍ଟରେଷ୍ଟ ନେଲେ, ଯେଉଁଥିପାଇଁ କି କଥାଟି ସିଏମ୍ଙ୍କ ପାଖରେ ପହଞ୍ଚିଲା। ଆଉ ପୁଷ୍କର ସିଂ ଧାମୀଜୀ ଆଜି ସେ ମିଟିଂରେ ଆମର ଏକ୍ସପିରିଏନ୍ସ ବିଷୟରେ ପଚାରିଲେ, ଆମେ ଆମର ଏକ୍ସପିରିଏନ୍ସ ବିଷୟରେ କହିଲୁ ଯେ କେମିତି ଥିଲା ସେଠି, ଆମେ ଯାଇଥିଲୁ କେମିତି, ଲୋକଙ୍କ ସହିତ ମିଟ୍ କଲୁ, କ'ଣ କ'ଣ ସେଠି ଘଟିଲା। ଆଉ ବହୁତ ଖୁସି ଲାଗିଲା ଜାଣିକି ଯେ ଏଣ୍ଟାୟାର ଟୁରିଜିମ୍ ଡିପାର୍ଟମେଣ୍ଟ ଉତ୍ତରାଖଣ୍ଡର ସମସ୍ତେ ଆଗେଇ ଆସିଛନ୍ତି ଆମର ଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ କରିବା ପାଇଁ, ତାକୁ ଆଗକୁ ନେବା ପାଇଁ। କେତେ ଖୁସି ଲାଗୁଛି ମ୍ୟାଡ଼ାମ, ଏଇଟା ବି ଆପଣଙ୍କ ଆଚିଭମେଣ୍ଟ ବି କହିହେବ, କାରଣ ଆପଣ ଯଦି ସୋସିଆଲ ମିଡ଼ିଆରେ ଛାଡ଼ି ନଥାନ୍ତେ ତେବେ ଆଜି ମନ୍ଦିର ବି ଏତେ ପପୁଲାର ହେଇନଥାନ୍ତା। ଟୁ ବି ଭେରି ଫ୍ରାଙ୍କ, ସୋସିଆଲ ମିଡ଼ିଆରେ ଖାଲି ଯେହେତୁ ଆମେ ବେଶୀ କିଛି କରିପାରିବୁନି, ଯେହେତୁ ପାହାଡ଼ି ଜାଗା, ଅନୋନ୍ ଜାଗା, ସେଠି କାହାକୁ ବି ଜାଣିନଥିଲୁ, ତ ହୁଏତ ଆମମାନଙ୍କୁ କରିବାଟା କାମଟା କରିବା ବହୁତ ଡିଫିକଲ୍ଟ ହେଇଥାନ୍ତା। ସେଥିପାଇଁ କି ଆମେ ଗୋଟେ ସୋସିଆଲ ମିଡ଼ିଆରେ ମେସେଜ ଦେଇଥିଲୁ ଯେ ଯଦି କିଛି ପାଖାପାଖି କେହି ବି ଓଡ଼ିଆ ଅଛନ୍ତି, ଯଦି ମନ୍ଦିରରେ ପହଞ୍ଚିକି ଯଦି ସେଠାକାର ଷ୍ଟେଟସ୍ ବିଷୟରେ ଜାଣିପାରିବେ, ରିସର୍ଚ୍ଚ କରିକି ଆମକୁ ଇନଫର୍ମେସନ୍ ଦେଇପାରିବେ, ତାହେଲେ ଆମକୁ ସୁବିଧା ହେବ। ବଟ୍ ଏମିତି ମିରାକଲ୍ସ ମିରାକଲ୍ସ ହେଇ ଚାଲିଲା, ଗୋଟେ ପରେ ଗୋଟେ ଆମେ ହିଁ ନିଜେ ଟାଣି ହେଇଗଲୁ ମନ୍ଦିରକୁ। ଆଉ ମାନେ କାମ ଗୁଡ଼ାକ ଯେଉଁଗୁଡ଼ାକ ଲାଗିଥିଲା ଯେ ବୋଧହୁଏ 4-5ଟା ଟ୍ରିପ୍ ଆସିବାକୁ ପଡ଼ିବ ବା ବର୍ଷ ବର୍ଷ ଧରି ଲାଗିବ କାମ, ବା ବହୁତ ଜଣ ଅଫିସିଆଲ୍ସକୁ ରିକ୍ୱେଷ୍ଟ କରିବାକୁ ପଡ଼ିବ, କିନ୍ତୁ ସେସବୁ କିଛି କରିବାକୁ ପଡ଼ିନଥିଲା। ଗାଁ ଲୋକମାନେ ବହୁତ ସପୋର୍ଟ କରିଥିଲେ, 5-5ଟି ଗାଁ ସମସ୍ତଙ୍କୁ ଏକାଠି କରିବା, ସମସ୍ତଙ୍କ ଗାଁ ଇଚ୍ ଡୋର୍କୁ ଯାଇକି ଆମେ ପର୍ସନାଲି ନକ୍ କରିକି ତାଙ୍କୁ ଇନଫର୍ମ କରିଥିଲୁ ଯେ ଆମେ କାହିଁକି ଆସୁଛୁ, ଆମର ମୋଟ କ'ଣ। ସେମାନେ ମଧ୍ୟ ସେମ୍ ଜିନିଷ ଚାହିଁଥିଲେ, ବଟ୍ କେଉଁଠି ନା କେଉଁଠି ସେମାନେ ଆଗକୁ ବଢ଼ିପାରିନଥିଲେ ମନ୍ଦିର ପାଇଁକି, ମାନେ ବଢ଼ିପାରିନଥିଲେ। ସୋ ତାଙ୍କ ପାଇଁକି ବି ଗୋଟେ ରାସ୍ତା ଖୋଲିଗଲା, ସେଇ ମାଧ୍ୟମ ମାନେ ଆମେ ହେଇପାରିଲୁ। ଆଉ ଆଜି ଏତେ ବଡ଼ ରୂପ ନେଇସାରିଛି ଗୋଟେ ଛୋଟ ଚେଷ୍ଟା, ଯେ ଗୋଟେ ମନ୍ଦିରକୁ ଭିଜିଟ୍ କରିକି ସେଇଠି କେମିତି ହେଉଛି କ'ଣ ହେଉଛି ଖାଲି ଜାଣିବାକୁ ଯାଇଥିଲୁ, ବଟ୍ ସେ ଛୋଟ ଚେଷ୍ଟା ପାଇଁକି ଆଜି ଉତ୍ତରାଖଣ୍ଡର ସିଏମ୍ ଆଗେଇ ଆସିଛନ୍ତି ମନ୍ଦିରର ପୁରା ଦାୟିତ୍ୱ ନେବା ପାଇଁକି। ସେଠି ଟୁରିଜିମ୍ ଡେଭଲପ୍ ହେଲେ ଏଣ୍ଟାୟାର ଜାଗା ଡେଭଲପ୍ ହେବ, ସମସ୍ତଙ୍କର ବିଜନେସ୍ ବଢ଼ିବ, ସୋ ଆଠୁ ବଡ଼ କଥା କିଛି ନାହିଁ। ତେଣୁ ପୁଷ୍କର ସିଂ ଧାମୀଜୀଙ୍କୁ ବହୁତ ଧନ୍ୟବାଦ ଜଣେଇବି ଯେ ଆପଣ ଏତେ ଇଣ୍ଟରେଷ୍ଟ ନେଇଛନ୍ତି ଆପଣଙ୍କର ଜାଗା, ଆପଣଙ୍କ ଦେବଭୂମିରେ ଆମ ଜଗନ୍ନାଥ ମନ୍ଦିରର ମାନେ ପୁନରୁଦ୍ଧାର ପାଇଁକି ଏତେ ଆଗେଇ ଆସିଛନ୍ତି। ଆଉ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବୁ ଯେ ତାଙ୍କର ଇଣ୍ଟରେଷ୍ଟ ପାଇଁକି ଆଜି ଏତେ ବଡ଼ କଥାଟି ପସିବଲ୍ ହେଇପାରୁଛି। ନିହାତି ଭାବରେ ସେ ଗାଁର ଲୋକମାନେ ମୋତେ ତାଙ୍କର ଝିଅ କରିସାରିଛନ୍ତି, ଆଉ ଖାଲି କହିବା ପାଇଁକି ନୁହେଁ, ତାଙ୍କର ଯେଉଁ ଦେବତା ଅଛନ୍ତି ଢୋଲ ଦେବତା, ତାଙ୍କର ରିଚୁଆଲ୍ସ ଏମିତି ଅଛି କେଉଁ ବର୍ଷରୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା ସେ ଢୋଲ ଦେବତାଙ୍କ ଦ୍ୱାରା କୁହାଯାଏ, ମାନେ ପାଣିଟା ସାମ୍ନାକୁ ଆସେ। ତେଣୁ ତାଙ୍କର ଫାର୍ଷ୍ଟ ଇନଷ୍ଟ୍ରକ୍ସନ୍ ଥିଲା ଯେ ଯିଏ ଆସିଛନ୍ତି ଜଗନ୍ନାଥ ଧାମରୁ ସବ୍ୟସାଚୀ ଆଉ ଅର୍ଚ୍ଚିତା, ତାଙ୍କର କଥାକୁ ସପୋର୍ଟ କରନ୍ତୁ ଗାଁ ଲୋକ, ଏଇଟା ତାଙ୍କର ଫାର୍ଷ୍ଟ ଇନଷ୍ଟ୍ରକ୍ସନ୍ ଥିଲା, ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇନଷ୍ଟ୍ରକ୍ସନ୍ ଥ୍ରୁ ଢୋଲ ଦେବତା ଆମକୁ ପଣ୍ଡିତଜୀ କହିଲେ। ଆଣ୍ଡ ଦେନ୍ ସେକେଣ୍ଡ ଇନଷ୍ଟ୍ରକ୍ସନ୍ ୱାଜ୍ କି ଅର୍ଚ୍ଚିତାକୁ ଏ ଗାଁର କନ୍ୟା କରାଯାଉ। ତାପରେ ଯେହେତୁ ମୁଁ ରିଅଲ ଲାଇଫ୍ରେ ଆମ ମ୍ୟାରିଡ଼୍, ତ ତା ମୋର ଗୋଟେ ପୂଜା ପୁରା କରିକି ମୋର କନ୍ୟାଦାନ ବି କରାଇଲେ ପୁରା ରିଚୁଆଲ୍ସ ସହିତ। ତାପରେ ତାଙ୍କ ଲୋକଗୀତରେ ପୁରା ତାଙ୍କ ଲୋକଗୀତ ଡ୍ୟାନ୍ସରେ ପୁରା ନାଚିକି ପୁରା ମାହୋଲକୁ ପୁରା ଏନ୍ଜୟ ବି କଲେ। ସୋ ମୋତେ ତାଠୁ ବଡ଼ କଥା କିଛି ଦରକାର ନାହିଁ, ଯେଉଁଠିକି ମୋତେ ଏତେ ଅପଣେଇ ସାରିଲେଣି। ଆଉ ଆମେ ତ ଅଲରେଡ଼ି କମିଟ୍ କରିକି ଆସିଥିଲୁ ଯେ 6 ମାସ ପର୍ଯ୍ୟନ୍ତ ଆମେ ମନ୍ଦିରର ପୁରା ଦାୟିତ୍ୱ ନେବୁ, କିନ୍ତୁ ମୋତେ ଲାଗୁନି ବର୍ତ୍ତମାନ କଥା ତ ଏତେ ଆଗକୁ ଗଲାଣି, ଆଉ ଏତେ ଏବେ ସମସ୍ତେ ଆଗେଇ ଆସିଲେଣି, ତେଣୁ ମାନେ ସମସ୍ତଙ୍କ ନିଜର ଜାଗା ହେଇସାରିଲେଣି, ମୋର ତ ନିଜର ଜାଗା ହିଁ, ସେମାନେ ନିଜେ ହିଁ କହୁଛନ୍ତି ଏଟା ଅର୍ଚ୍ଚିତାର ମାଇକା, ଅର୍ଚ୍ଚିତାର ମାଇକା। ସୋ ସେଥି ମାନେ ମୁଁ ତ ପ୍ରତିବର୍ଷ ହିଁ ଯିବି, ଆଣ୍ଡ ଆଇ ଏମ୍ ସିଓର କି ରଥଯାତ୍ରା ଆର ବର୍ଷକୁ ସେଇଠି ଅନୁଷ୍ଠିତ ହେଇପାରିବ ସବୁ ନୀତି ନିୟମ ହିସାବରେ।